ମହାନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବା ପରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବହୁ ଅଞ୍ଚଳ ପାଣି ଘେରରେ ରହିଛି। ତିନି ଦିନ ଧରି ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି 9ଟି ପଞ୍ଚାୟତର ଲୋକ। ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି, ତା ମଧ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ଋଣ ନଦୀରେ ଜଳସ୍ତର ବଢ଼ିଯିବାରୁ ସିମିଳିପୁର ପଞ୍ଚାୟତର ସୁଖୁଆଖଲା ଗାଁର ପ୍ରାୟ 500 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କୂଅ ପୋଖରୀ ସବୁ ବନ୍ୟା ଜଳରେ ଭରିଯାଇଛି, ଏପରିକି ପିଇବା ପାଣି ବି ମିଳୁନାହିଁ। ଲୋକମାନେ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଦୁଇ ଗୋଟି ବ୍ଲକର ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ି ରହିଛି। ପାଣି ଘେରରେ ରହିଥିବା ବେଳେ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ନଦୀ ଯେଉଁ ଫୁଲୁଛି ତା ଫଳରେ କ'ଣ ହେଉଛି, ବାଙ୍କି ବୈଦେଶ୍ୱର ଏ ରାସ୍ତାରେ ନଦୀକୂଳର ଯେଉଁ ତିନିଟାକ ପଞ୍ଚାୟତ ପୁରା ଯୋଗାଯୋଗ ବାଙ୍କି ସହିତ ବିଚ୍ଛିନ୍ନ ହୋଇଯାଉଛି। ଏଇ ଚନ୍ଦ୍ରପା ସେତୁରେ ପ୍ରାୟ ଅଣ୍ଟେ 3-4 ଫୁଟର ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ କେହି ଆଜ୍ଞା ଆସିନାହାନ୍ତି, ସରକାର ଲୋକ କି କୌଣସି ରାଜନୀତି ଲୋକ ବି ଏଠିକି ଆସିନାହାନ୍ତି। 4 ଦିନ ହେଲା ଆଜ୍ଞା ବନ୍ୟା ପାଣି ମାଡ଼ିଯାଇଛି, ଆମର ମୁଖ୍ୟ ରାସ୍ତା ଆଜ୍ଞା ବୁଡ଼ିକି ରହୁଛି, ଆଉ ଆମେ ଏମିତି 5-7 କିଲୋମିଟର ବୁଲିକିରି ଭାରି ହଇରାଣରେ ଯାଉଛୁ କାଦୁଅ ପଙ୍କରେ। ରୋଡ଼ଟା ବି ମରାମତି ଠିକ୍ସେ ହେଇନି, ଉଚ୍ଚା ବି ଆଉ ଟିକେ ହୋଇଥିଲେ ଭଲ ସୁବିଧା ହେଇଥାନ୍ତା। ଆମେ ଖାଇବା ପିଇବାକୁ ସମସ୍ତେ ହଇରାଣ ହେଉଛୁ, ଏବେ ଯାଇଥିଲୁ ବଜାରକୁ ଅଳ୍ପ 2ଟା ସଉଦା ନେଇକି ଆସୁଛୁ, ଖାଇବା ପିଇବା ସମସ୍ତେ ହଇରାଣ ହେଉଛୁ, ଖାଇବା ପିଇବା ଘରେ ବି ତେଲ ଲୁଣ ସଉଦା ତର ଡାଲି ଚାଉଳ କିଛି ନାହିଁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ ନିର୍ମାଣ ହେଇଛି ତା ଅତି କମ୍ରେ 5 ଫୁଟ ଉଚ୍ଚତା କରିବା କଥା, କିନ୍ତୁ ତାହା କରାଯାଇ ନାହିଁ, ଯାହାଫଳରେ କି ଯେଉଁ ପୂର୍ବରୁ ଯେଉଁ ଅବସ୍ଥା ଥିଲା ଏବେ ମଧ୍ୟ ସେଇ ଅବସ୍ଥା ଏଠି ଘଟିଛି। ଏବଂ ଏଠି ଏ ରାସ୍ତାକୁ ଉଚ୍ଚା କରିବା ସହିତ ପ୍ରଶାସନ ଏଇ ବିପନ୍ନମାନଙ୍କ ନିକଟରେ ପହଞ୍ଚିବାର ନିହାତି ଜରୁରୀ ପଡ଼ିଛି ଏବଂ ଆବଶ୍ୟକ ପଡ଼ିଛି, ଯାହାଫଳରେ କି ପ୍ରଶାସନ କିଭଳି ଭାବରେ ନିଗଡ଼ ନିଦରେ ଶୋଇଛି ତାହା ଏଠି ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲା ଡମ୍ପଡ଼ା ବ୍ଲକ ସିମିଳିପୁର ପଞ୍ଚାୟତର ସୁଖୁଆଖାଳ ଯେଉଁ ନାଳ ରହିଛି ସେ ରାସ୍ତା ଉପରୁ, ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।